ଶକ୍ତିପୀଠ ଏବଂ ଶାକ୍ତ ଉପାସନାର କେନ୍ଦ୍ରସ୍ଥଳୀ ହେଉଛି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼। ପୁରାତନ କାଳରେ କୁଆଁରୀପାଟଣା ନାମରେ ଖ୍ୟାତ ଥିଲା ଏ ସ୍ଥାନ। ଆଦିକାଳରୁ ଚାଲିଆସିଥିବା ଶକ୍ତି ପୂଜାର ପରମ୍ପରା ଅତ୍ୟାବଧି ଏଠାରେ ରହିଛି। ଏକଦା ସହର ପାଟଣା ରାଜ୍ୟର ରାଜଧାନୀ ଥିଲା। ଏହି ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବରେ ମା' ପାଟଣେଶ୍ୱରୀ ଦେବୀ ପୂଜା ପାଇ ଆସୁଛନ୍ତି। ଦଶହରା ସମୟରେ ମାଙ୍କର ସ୍ୱତନ୍ତ୍ର ଷୋଡ଼ଶ ଉପଚାରରେ ପୂଜା କରାଯାଉଥିବା ବେଳେ ମହାନବମୀ ଦିନ ଅନୁଷ୍ଠିତ ହୋଇଥାଏ ବୟଲ ଯାତ୍ରା, ଯାହା ସାରା ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ। ମା' ପାଟଣେଶ୍ୱରୀ ସ୍ୱୟଂ ଆବିର୍ଭାବ ହୋଇଛନ୍ତି ବୋଲି ଜନଶ୍ରୁତି ରହିଅଛି। ମା' ପାଟଣେଶ୍ୱରୀ ହେଉଛନ୍ତି ଦେବୀ ଦୁର୍ଗାଙ୍କର ଏକ ଆଦ୍ୟ ରୂପ। କୁହାଯାଏ ପ୍ରଜା ବିଚ୍ଛଲ ରାଜା ମାଧବଚନ୍ଦ୍ର ଦେବଙ୍କୁ ବଣ ଭିତରେ ଦେବୀ ଦର୍ଶନ ଦେଇଥିଲେ। ପରେ ରାଜା ମାଙ୍କୁ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ରୂପରେ ପ୍ରତିଷ୍ଠା କରାଇ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ପାଟଣାଗଡ଼ର ପାଟଣେଶ୍ୱରୀ ମନ୍ଦିର ହେଉଛି ପ୍ରତ୍ୟକ୍ଷ ଶକ୍ତିପୀଠ। ଦଶହରା ସମୟରେ ମୂଳାଷ୍ଟମୀ ଠାରୁ ମାଙ୍କର ଷୋଡ଼ଶ ଉପଚାର ଆରମ୍ଭ ହୋଇଥାଏ। ମହାଷ୍ଟମୀ ଦିନ ବୟଲ ଯାତ୍ରା ଶୁଭାରମ୍ଭ ହୋଇଥାଏ। ଦେବୀ ଆଶ୍ୱିନ ଶୁକ୍ଳପକ୍ଷ ନବମୀ ତିଥିରେ ବରୁଆ ଦେହରେ ବିଜେ କରିବା ସହ ନଗର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତି। ବୟଲ ଯାତ୍ରାରେ ଅନୁଷ୍ଠିତ ହେଉଥିବା ଆଉ ଏକ ରୋଚକ ପରମ୍ପରା ହେଉଛି ଖପର ଚୁପା। ବରୁଆ ନଗର ପରିକ୍ରମା କରି ଖମାରରେ ପ୍ରବେଶ କଲାପରେ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଖପର ଭାଙ୍ଗିଥାନ୍ତି, ଯାହା ପୁରାତନ ରାଜତନ୍ତ୍ରକୁ ମନେ ପକାଇଥାଏ। 1111 ତତ୍କାଳୀନ ରାଜା ଅନନ୍ତ ବର୍ମା ରାଜତ୍ୱ କାଳରୁ ରାଜ ପରିବାରର ପୂଜାରୀଙ୍କ ଦ୍ୱାରା ବୟଲ ଯାତ୍ରା ହେଉଥିବା ଐତିହାସିକମାନେ ମତ ପ୍ରକାଶ କରନ୍ତି। ପର୍ବଣ କାଳରେ ପାଳିତ ହେଉଥିବା ଷୋହଳ ପୂଜା ଏବଂ ବୟଲ ଯାତ୍ରା ଏ ଅଞ୍ଚଳରେ ଏକ ପ୍ରମୁଖ ପର୍ବ ଭାବରେ ବିବେଚନା କରାଯାଏ। ଏହି ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ମୁଁ ହେଉଛି ରାଜ ପୁରୋହିତ, ମୋ ନାମ ହେଉଛି ମୁରଲୀଧର ପୁରୋହିତ। ମା' ପାଟଣେଶ୍ୱରୀ, ଏଇଟା ପତନେଶ୍ୱରୀରୁ ପାଟଣେଶ୍ୱରୀ ହେଇଛନ୍। ବୟଲ ଯାତ୍ରା ମନ୍ଦିର ଆମର ମନ୍ଦିରରୁ ଆମେ ଯେନ୍ ମୂର୍ତ୍ତି ଅଛନ୍, ମୂର୍ତ୍ତିରୁ ଆମେ ବୟଲ ଯାତ୍ରା ଆରମ୍ଭ କରୁଛୁ। ଆମର ଯେନ୍ ଦେହଲିଆମାନେ ଅଛନ୍, ସେମାନେ କୁଆଁରୀ ନେଇ ହେଲେ କୌଣସି ଜିନିଷ୍ କରି ପୂଜା କରିବି ନେଇ ପାରୁ। ଆମ ପ୍ରଥା ଅଛେ, ଆମେ କୁଆଁରୀ କର୍ମୁ, ମାନେ ବାଲ୍ୟ ବିବାହ ଥିଲା, ଆଗ ବାଲ୍ୟ ନାଇଁନୁ, ଏବେ ବର୍ତ୍ତମାନ ସେ କୁଆଁରୀ ଅବସ୍ଥାରେ ସେ ଝିଅକେ ବିହା ହେବା, ତା ମା' ଘରେ ରହିବା ସେ, ଆରୁ ପୁଅ ବି କୁଆଁରୀ ଅବସ୍ଥାରେ ଥିବା। ମା' ଘରୁ ଯେତେବେଳେ ଆସିକିରି ଠାନେ ଆମେ ଆମର କୁଆଁରୀ ବନ୍ଧ ଅଛି, ସେନ୍କି ଆମେ ନେମୁ। ପାଟଣା ମହାରାଜ ଗୁଆ ଚାଉଳ ଦେବେ ସେ ଦେହିଲାଗେ, ଆମ ମୁଇଁ ବି ସାଙ୍ଗେ ଯିବି, ସମସ୍ତେ ଯାଇସୁଁ। ଆର୍ ଯାଇକିରି ଗୁଆ ଚାଉଳ ଆଣି ସାରିଲା ପରେ ଆମେ କୁଆଁରୀ ବନ୍ଧରେ ନେଇକି ତାକୁ ଯନ୍ତ୍ର କାଟିକିରି ସବୁ କରିକିରି ବଳି ଦେଇକିରି ସେନୁ କୁଆଁରୀ ବନ୍ଧରେ ପକାମୁ। ଗୋଟେ ନଡ଼ିଆଟେ ବାନ୍ଧି ଦିଆଯିବା, ବୁଝିଲେ କି? ନଡ଼ିଆ ବନ୍ଧା ହେଇଥିବା, ନଡ଼ିଆ ବନ୍ଧାଇକି ସୁଜିରେ ନଡ଼ିଆକୁ କୁହାଯାଏ। ନଡ଼ିଆ ପରି ସାରିଲା ପରେ ସେ ପୋଡ଼ିଗଲେ ତାହାକୁ ଧରିକି ସେ ବାବୁକୁ ଆଣିକରି ସେ ପିଲାକୁ ଆଣିକରି ମନ୍ଦିରର ପଛଆଡ଼େ ପକାଇଦେମୁ। ସେ ଗଡ଼ ଭିତରେ ସେଇଟା ଅଛି, ଆମର ଗଡ଼ ଯେନ୍ଟା ଅଛି ପାଟନା ଗଡ଼, ସେଇଟା ହେଉଛି ସେଇ ଜାଗାରେ ଅଛି। ନବମୀ ଦିନ ସେ ବାହାରିବେ, ଅଷ୍ଟମୀ ଦିନେ ନିଶି ପୂଜା ସରିଗଲା ପରେ ନବମୀ ଦିନ ଆମେ ବୟଲ ବାହାର କରମୁ। ପହିଲା ପାଟଣେଶ୍ୱରୀ, ପାଟଣେଶ୍ୱରୀ ଆସିକିରି ସେନ ଆରମ୍ଭ କରିବେ। ପାଟଣେଶ୍ୱରୀ ବୟଲ ଯେତେବେଳେ ଆରମ୍ଭ ହେବା ସେ ଖଣ୍ଡା ଦେମୁ, ଯେ ରମେ ଖଣ୍ଡା ଆମର ଅଛି, ସେ ଖଣ୍ଡା ଧରିକିରି ସେ ସବୁ ଅଷ୍ଟମଲକେ ସେନେ ମାରିବେ। କାହିଁକି କାଳେ କୌଣସି ଜିନିଷ ପୁନର୍ଜୀବି ନାଇଁ ହେବେ ବୋଲିକରି ତାକୁ ମରାଯାଏ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟ ଅଷ୍ଟୁଡ଼େ।